ରାଉରକେଲା ରଘୁନାଥପାଲିରେ ବିମାନ ଦୁର୍ଘଟଣା। ଜରୁରୀ ଅବତରଣ ବେଳେ କଂସର ଅଞ୍ଚଳରେ ବିମାନ କ୍ରାସ୍। ପାଇଲଟଙ୍କ ସହ 6 ଗୁରୁତର। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୁଲିସ ପହଞ୍ଚିଛି। ଜରୁରୀ ଅବତରଣ ବେଳେ ପ୍ଲେନ୍ଟି କ୍ରାସ୍ ହୋଇଯାଇଛି। ଫଳରେ ବିମାନଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଛି। ବିମାନଟି 9 ସିଟର ବିଶିଷ୍ଟ ଥିଲା। ରାଉରକେଲାରୁ ଭୁବନେଶ୍ୱର ଆସୁଥିଲା। 10 କିଲୋମିଟର ଉଡ଼ାଣ ପରେ ଦୁର୍ଘଟଣା ହୋଇଛି। କ'ଣ ପାଇଁ ଏହି ଦୁର୍ଘଟଣା ହୋଇଛି ତାହାର ତଦନ୍ତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଟିଏମ୍ସିର ଆଇଟି ସେଲ୍ ମୁଖ୍ୟଙ୍କ ଘର ଉପରେ ଇଡି ଚଢ଼ାଉ ପରେ ତେଜିଛି ମମତା ବାନାର୍ଜୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ କଳି। ତୃଣମୂଳ କଂଗ୍ରେସ ପକ୍ଷରୁ ଏନେଇ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ବିରୁଦ୍ଧରେ 2ଟି ଏଫଆଇଆର୍ ଦାୟର କରିଛନ୍ତି ଏବଂ କୋଲକାତାରେ ବଡ଼ ଶୋଭାଯାତ୍ରାର ନେତୃତ୍ୱ ମଧ୍ୟ ନେଇଛନ୍ତି। ଏହି ଅବସରରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କୋଇଲା ଦୁର୍ନୀତି ଟଙ୍କା ଦିଲ୍ଲୀର ବରିଷ୍ଠ ବିଜେପି ନେତାଙ୍କ ପାଖରେ ପହଞ୍ଚୁଛି। ମୋ ପାଖରେ ଏହାର ପ୍ରମାଣ ଅଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ ପେନ୍ ଡ୍ରାଇଭ୍ ଅଛି। ଆବଶ୍ୟକ ହେଲେ ମୁଁ ଏହାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବି ବୋଲି ସେ ଖୋଲାଖୋଲି ଧମକ ଦେଇଛନ୍ତି। ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ବାଂଲାଦେଶୀ କୁହାଯାଉଛି। ବିଜେପି ରୋହିଙ୍ଗ୍ୟାମାନଙ୍କ ବିଷୟରେ କଥାବାର୍ତ୍ତା କରୁଛି। ଆସାମରେ ରୋହିଙ୍ଗ୍ୟା ଅଛନ୍ତି, ତେବେ ସେଠାରେ ଏସ୍ଆର୍ କାହିଁକି କାର୍ଯ୍ୟକାରୀ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଁ ଏହାର ବିରୋଧ କରି କିଛି ଭୁଲ କରିନାହିଁ ବୋଲି କହିଛନ୍ତି ମମତା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 500% ପର୍ଯ୍ୟନ୍ତ ଟ୍ୟାରିଫ୍ ଲାଗୁ କରିବାକୁ ଇଙ୍ଗିତ ବିଶ୍ୱ ଏବଂ ଘରୋଇ ବ୍ୟବସାୟିକ ମହଲରେ ଏକ ଉତ୍ତେଜନା ସୃଷ୍ଟି କରିଛି। ଏହି ଭୟ ସିଧାସଳଖ ସେୟାର ବଜାରକୁ ମଧ୍ୟ ପ୍ରଭାବିତ କରିଛି। ଗତ 5ଟି ବାଣିଜ୍ୟ ଅଧିବେଶନରେ ସେନ୍ସେକ୍ସ ପ୍ରାୟ 2000 ପଏଣ୍ଟ ହ୍ରାସ ପାଇଛି, ଯେତେବେଳେ ନିଫ୍ଟି ମଧ୍ୟ 2%ରୁ ଅଧିକ ହ୍ରାସ ପାଇଛି। ଏହି ସମୟରେ ଭାରତ ସ୍ପଷ୍ଟ କରିଛି ଯେ କୌଣସି ଚାପ ଆଗରେ ମୁଣ୍ଡ ନୁଆଁଇବ ନାହିଁ। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସ୍ପଷ୍ଟ ଭାବରେ କହିଛି ଯେ ସରକାର ଦେଶର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ବିଶ୍ୱ ବଜାର ଉପରେ କଡ଼ା ନଜର ରଖିଛନ୍ତି ଏବଂ ଜାତୀୟ ସ୍ୱାର୍ଥ ସହିତ କୌଣସି ପ୍ରକାରର ଆପତ୍ତି କରାଯିବ ନାହିଁ।